ଆପଣମାନେ ଭାବୁଥିବେ ଆମେ ପ୍ରତ୍ୟେକ ସମୟରେ ଆପଣଙ୍କୁ ଉପାନ୍ତ ଇଲାକା ଦେଖାଉ, କିନ୍ତୁ ଆଜି ଆମେ ରାଜଧାନୀରୁ ମାତ୍ର 100 କିଲୋମିଟର ଦୂରରେ ଥିବା ଜଗତସିଂହପୁର ଜିଲ୍ଲାକୁ ଆସିଛୁ। ଏ ହେଉଛି ଘର, ୟାରି ଭିତରେ ଗୋଟେ ପରିବାର ରୁହେ। ଏଠି ସିମେଣ୍ଟ ନାହିଁ, ଏଠି ଖାଲି ଇଟା। ୟା ଭିତରେ ତ ଫାଙ୍କରେ ତ ସାପ ରହିଯିବ, ପାଣି ଉଠି ଆସୁଥିଲେ। ପାଣି ଉଠି ଆସିଲେ ଏଗାର ସାପ ମଧ୍ୟ ରହୁଛନ୍ତି। ଗୁଳି ଲାଗିଛି, ଏଠି ଦଳର ଚିହ୍ନ ବି ଲାଗିଛି, କିନ୍ତୁ ୟାରି ଭିତରେ କେମିତି ଲୋକେ ରହୁଥିବେ ଥରେ ଦେଖନ୍ତୁ। ଏ ଘରର ଭିଜୁଆଲ ଦେଖନ୍ତୁ, ଏ ପାଣି ତ ପିଇବା ଯୋଗ୍ୟ ନୁହଁ। ଆଜ୍ଞା, ଏବେ ତ ଭାଙ୍ଗି ଯାଇଛି, ସେମିତି ଆଣି ପିଉଛୁ ଆଉ ଛାଣିକି, ଆଉ ତ ପିଇବା ପାଣି ଆମର ଏଠି ପାଖରେ ଆଉ ନାହିଁ। ବିଧାୟକ ବାବୁଙ୍କୁ ଏ ବିଷୟରେ ଜଣା ଅଛି? ହଁ, ଜଣା ଅଛି। ଏଥର ଜନ ଅଡିଟ୍ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତ୍ତୋଲ ପଞ୍ଚାୟତର ଆଦିବାସୀ ପଡ଼ା ଗ୍ରାମରୁ ଅଗଷ୍ଟ 18 ତାରିଖ ରବିବାର ସନ୍ଧ୍ୟା 7:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।